ଦର୍ଶକ ବନ୍ଧୁ, ଜଣେ ବିବାହିତା ମହିଳା ଉଦଳା ଥାନା ସାମ୍ନାରେ ବସି ତାଙ୍କ ସ୍ୱାମୀ ଓ ଶ୍ୱଶୁର ତାଙ୍କୁ ମାରପିଟ କରିଥିବା ସହିତ ଶ୍ୱଶୁର ବୋହୂକୁ ଦୁଷ୍କର୍ମ ଉଦ୍ୟମ କରିଥିବା ବିବାହିତା ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ସେହି ମହିଳା ଜଣକ ତାଙ୍କ ଶ୍ୱଶୁରଙ୍କ ବିରୋଧରେ କିପରି ସାଂଘାତିକ ଅଭିଯୋଗ ଆଣିଥିଲେ, ତାଙ୍କରି ମୁହଁରୁ ହିଁ ପ୍ରଥମେ ଟିକେ ଶୁଣି ନିଅନ୍ତୁ। ମୋ ଶ୍ୱଶୁର ମୋ ଲୁଗା ପଟା ଖୋଲି ଦେଇକି ଇଜ୍ଜତ ନେବେ ବୋଲି ଧର୍ଷଣ କହୁଛନ୍ତି। ତୁ ଯଦି ଆଜି ଏଠୁ ଘରୁ ନ ବାହାରିକି ଯିବୁ, ଗାଁ ନ ଛାଡିକି ଯିବୁ, ତୋତେ ପେଟ୍ରୋଲ ଢାଳିକି ଆଜି ପୋଡିଦବା ଆମର। ମୋ ପେଟରେ 3 ମାସର ପିଲା ପଡିଛି। ସେମାନେ ମତେ ଗୁଇଠା ମାରିକି ମୋ ଶ୍ୱଶୁର ମତେ ଇଜ୍ଜତ ନେବାର ଉଦ୍ୟମ କରୁଥିଲେ। ଆହୁରି ମୋ ସ୍ୱାମୀ କହିଲେ, ନିଅ ତାକୁ ଠିକ କର। ଶାଳୀ ଦୁନିଆ ଭାଷା କହିକି ମତେ ଗାଳି ଗୁଲଜ ପିଟା ମାରା କରିଛନ୍ତି ଗାଁ ଲୋକ। ଆପଣମାନେ ଶୁଣିଲେ ବୋହୂ ଜଣକ କିପରି ଶ୍ୱଶୁର ବିରୋଧରେ କିପରି ଅଭିଯୋଗ ଆଣିଥିଲେ। ତାହେଲେ ଟିକେ ଦେଖି ନିଅନ୍ତୁ ଆଉ ଟିକେ ଶୁଣି ନିଅନ୍ତୁ ମହିଳାଙ୍କ ଶ୍ୱଶୁରଙ୍କର କଥା ଆଉ ଅବସ୍ଥା। ଛୁଆଟାକୁ ଯାଉ। ଇଏ ତ ଗଲା ତାଙ୍କ ଶ୍ୱଶୁରଙ୍କ କଥା। ତାଙ୍କ ପଡ଼ୋଶୀ ଘର ମହିଳାମାନେ ମଧ୍ୟ ସେଇ ବୋହୂ ଉପରେ କିପରି ଅଭିଯୋଗ ଆଣିଛନ୍ତି, ଟିକେ ଆପଣମାନେ ଶୁଣି ନିଅନ୍ତୁ। ଏରା ସବୁ ମିଛ କଥା, ଏରା ସତ ନୁହେଁ। ତେବେ ଏଭଳି ଶ୍ୱଶୁର ବିରୋଧରେ ମିଥ୍ୟା ଅଭିଯୋଗ ଆଣିଥିବା ଏହି ମହିଳା ଜଣକୁ କେମିତିକା ଦଣ୍ଡ ଅତି ଆବଶ୍ୟକ, ଆପଣମାନେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦିଅନ୍ତୁ।